ମନା କରୁଛୁ ବେଲୁନଟା ଏତେ ଫୁଲାନି ଫାଟିଯିବ। ମୋ କଥା ସିନା ମାନିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓମ୍। ତ ଆପଣ ମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ତ ସକାଳୁ ଉଠି ଚାଲିଲି କଲେଜ। ତ ଦେଖିପାରୁଥିବେ ଟାଇମ ହେଇଛି 8:45। ତ ଆଜି କଲେଜରେ ନ୍ୟୁ ବ୍ୟାଚ୍ ପିଲା ଆସୁଛନ୍ତି। ତ କୋଉ ବ୍ୟାଚ୍ ପିଲା ଆଜି ଆସୁଛନ୍ତି ତ ଭିଡିଓ ଲାଷ୍ଟକୁ ଦେଖନ୍ତୁ। ସେଠୁ ଦିଦି ମୁଁ ଚାଲିଲି ବାଲେଶ୍ୱର। ଦିଦିର କ୍ଲାସ ଅଛି ବାଲେଶ୍ୱର, ତାକୁ ବାଲେଶ୍ୱର ଛାଡିକି ମୁଁ ଯିବି ଶେରଗଡ ଆମ କଲେଜକୁ। ତ ଚାଲିଲେ ସେଠୁ ଦିଦି ତା ମେସ୍ ତାକୁ ଛାଡିଦେନି। ଛାଡିକି ତା ମେସ୍ ମୋ ଗାଡିଟା ରଖିଦେନି। କାହିଁକି ନା ମୋ ପାର୍ଟନର ଆସୁଛନ୍ତି, ପାର୍ଟନର ସହିତ ମୁଁ ଆଜି ଯିମି ଗାଡିରେ। ତ ଚାଲ ମୋ ପାର୍ଟନର କେତେବେଳେ ଆସ। ପାର୍ଟନରକୁ ଅପେକ୍ଷା କଲା ପରେ ଫାଇନାଲି ମୋ ପାର୍ଟନର ଆଜି ପହଞ୍ଚି ଗଲେ। ବହୁତ ଦିନ ପରେ ମୁଁ ଆଜି ତାଙ୍କ ସହିତ ତାଙ୍କ ଗାଡିରେ ବସିବି। ସେ ସବୁବେଳେ ମୋ ଗାଡିରେ ବସିକି ଆସନ୍ତି, ଆଜି ତାଙ୍କ ଗାଡିରେ ବସିକି ଆମେ ଯିବା କଲେଜ। ତ ଚାଲ, ତ ସେଠୁ ଆମେ ଦି ଜଣ ବାହାରିକି ଚାଲିଲେ କଲେଜ। ତ ଯେହେତୁ ସକାଳେ ଆମେ ଦି ଜଣ କିଛି ଖାଇକି ଆସି ନଥିଲେ, ତ ସେଠୁ ଆମେ ଗୁରୁଡା ଛକରେ ଠିଆ ହେଇକି ବିସ୍କୁଟ ଖାଇଲେ ଆଉ ଟିକେ ଚାହା ଫା ମାରିଥିଲେ। ଶୀତ ପାଗ କଲା ନା, ଚାହା ଟା ନହେଲେ ଭଲ ଲାଗେ। ତ ଆମ ଭଳିଆ ଚାହା ପ୍ରେମୀ, ଆମେ ତ ଚାହା ପ୍ରେମୀ ନୁହେଁ, ଚାହା ପ୍ରେମୀ ଯେ କମେଣ୍ଟ ବକ୍ସରେ କମେଣ୍ଟ କଲି। ତ ଦେଖନ୍ତୁ ଫାଇନାଲି ଏଇଟା ଆମ କଲେଜ। ତ ସେଠୁ ଆମେ କଲେଜରେ ଏଣ୍ଟ୍ରି କରିଦେଲେ। ତ ସେଠୁ ଯାଇକି ଟିକେ କାମ ଫାମ ସାରି ଦେଇକି ତ ଫାଇନାଲି ଡେକୋରେସନ ଟା ଦେଖନ୍ତୁ ଏମିତି କିଛି ହେଇଛି। ତ ଡେକୋରେସନ ଟା କେମିତି ହେଇଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସେଠୁ ସବୁ ଛୁଆ ତାଙ୍କର ସବୁ ଇଣ୍ଟ୍ରୋଡକ୍ସନ ଦେଲେ, ଜଣ ପରେ ଜଣେ ଆସି ସବୁ ଇଣ୍ଟ୍ରୋଡକ୍ସନ ଦେଲେ। ତ ଏମାନେ ହଉଛନ୍ତି ବିଏସସି ନର୍ସିଂ ଷ୍ଟୁଡେଣ୍ଟ। ତ ଏମାନଙ୍କ ପାଇଁ ଆଜି ସବୁ ଏତିକ ସବୁ ଡେକୋରେସନ କରାହେଇଛି। ତ ସେଠୁ ଆମେ ଚାଲିଲେ ଖାଇତେ। ତ ସମସ୍ତେ ଆଜି ଖାଇ ଖୁଆ ଦେଲେ। ପଙ୍କଜ ଭାଇ, ମୁଁ ଆଉ ତାପ ସେଠି ଆଉ କିଛି ଦିଦି ମାନେ ବସିକି ଖାଇ ଖୁଆ ଦେଲେ। ତ ଏମାନେ ହେଲେ ବିଏସସି ନର୍ସିଂ ଷ୍ଟୁଡେଣ୍ଟ। ତ କାଲି ଆଉ ଗୋଟେ ଦିଟା ନୂଆ ବ୍ୟାଚ୍ ଆସୁଛନ୍ତି। ତ ସେମାନେ କୋଉ ବ୍ୟାଚ୍ ପିଲା ତ ନେକ୍ସଟ ଭିଡିଓରେ ଦେଖତେ ପାଇବେ। ତ ରହିଲି, ଭିଡିଓଟା କେମିତି ଲାଗିଲା ନିହାତି ଜଣେଇବେ। ରହିଲି, ଜୟ ଶ୍ରୀରାମ।